ସାର୍ ନମସ୍କାର। ସାର୍ 3 ଦିନ ତଳେ ଯେଉଁ କୁକୁଡ଼ାଟା ହଜିଥିଲା ତା ପାଇଁ ଆମେ ଏଫଆଇଆର୍ ଲେଖିକରି ଯାଇଥିଲୁ। ତାର କିଛି ସନ୍ଧାନ ମିଳିଲା କି? ତମ କୁକୁଡ଼ା ଚୋର ଧରା ପଡ଼ିଛି, ହେଲେ ଜମା ମାନୁନି। ସାର୍ ମୋ କଥା ଟିକେ ଶୁଣନ୍ତୁ। ସାର୍ ସେଇ ଶଳା ନେଇଥିବ, ସେ ମୋ ଝିଅକୁ ଲାଇନ୍ ମାରୁଥିଲା। ମୋ ଝିଅ ଯେମିତି ତାକୁ ମନା କରିଦେଲା, ରାଗରେ ଆମ କୁକୁଡ଼ାଟାକୁ ନେଇଗଲା। ତମ କଥା ସତ ହେଇପାରେ, ତମ ଝିଅ କମ୍ ନୁହଁ। ଟିକଟକ୍ ବନ୍ଦ ହେଲା ଦିନଠୁ ଲାଇଭ୍ ଡ୍ୟାନ୍ସ କରି ଟୋକାଙ୍କୁ ଉସ୍କଉଛି। ବାପା ମୋତେ ଲାଗୁଛି ଆମ କୁକୁଡ଼ା ଚୋରିରେ ଆଙ୍କର ବି ହାତ ଅଛି। ଏଇମାନେ ଆମ କୁକୁଡ଼ା ଖାଇଛନ୍ତି। ବାପା ଏଇ ବାଡ଼ିପଡ଼ା ଆମ କୁକୁଡ଼ା ନେଇଛି। ହାରାମଜାଦାର ମୁହଁକୁ ଦେବି।